ଗାଡ଼ି ସାଇଡ୍ ମରା କୁ ନେଇ ହଣାକଟା। ଲିଙ୍ଗରାଜ ଅଞ୍ଚଳର ଗ୍ୟାରେଜ ଛକରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ। ସୂର୍ଯ୍ୟକାନ୍ତି ପଟ୍ଟନାୟକ ନାମକ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଏଥିରେ ଜଣଙ୍କ ପିଠିରେ ଶକ୍ତ ଆଘାତ ଲାଗିଥିବା ବେଳେ ଜଣଙ୍କ ମୁଣ୍ଡକୁ ହାଣି ଲବୁଲବାଣ କରିଦେଇଛନ୍ତି ଦୁର୍ବୃତ୍ତ। ଏନ ଦିଗ ସୂଚନା ଦେବା କାମ ସହିତ ଫୋନ୍ରେ ଅଛନ୍ତି ପ୍ରତିନିଧି ପ୍ରିୟ ରଞ୍ଜନ ନାୟକ। ପ୍ରିୟ, କ'ଣ ରହିଥିଲା ପୁରା ଘଟଣା? ଦେଖନ୍ତୁ, ନିଶ୍ଚିତ ଭାବେ ଦେଖିବା ଯେ ଯେଉଁଭଳି ଭାବରେ ଭୁବନେଶ୍ୱର କମିଶନର ପୋଲିସରେ ଏଇଭଳି ଭାବରେ ଅଭାବନୀୟ ଘଟଣା ଘଟୁଛି, ଯାହା ଦୁର୍ବୃତ୍ତ ମାନେ ଲୁଟପାଟ କରୁଛନ୍ତି, ଚୋରି ଡକାୟତ କରୁଛନ୍ତି ଏବଂ ହଣାକଟା ଆରମ୍ଭ କରିଦେଲେଣି। କାରଣ ଦେଖିବେ, ସୂର୍ଯ୍ୟକାନ୍ତି ଯିଏକି ରହିଛି ପଟ୍ଟନାୟକ, ତାଙ୍କ ଯୁବକ ଜଣକ ଯେତେବେଳେ ଯାଉଥିଲେ ଶିଶୁପାଳ ଗଡ଼ରୁ ଓଲ୍ଡଟାଉନ ଅଞ୍ଚଳକୁ, ଏବଂ ଓଲ୍ଡଟାଉନ ଅଞ୍ଚଳରେ ସେତେବେଳେ ଗାଡି ପାର୍କ କରିଥିଲେ, ଦୁଇରୁ ଚାରି ଜଣ ଯୁବକ ଆସିବା ପରେ ତାଙ୍କୁ ଅତର୍କିତ ଆକ୍ରମଣ କରିବା ଫଳରେ ତାଙ୍କର ମୁଣ୍ଡରେ ଆଘାତ ଲାଗିଥିଲା। କିନ୍ତୁ କୌଣସି ପ୍ରକାର ସ୍ପଷ୍ଟ ହୋଇନି ଯେ କାହିଁକି ସେ ଆକ୍ରମଣ କରିଥିଲେ, କୋଉ ଲୁଟପାଟ କରିବା ଆସିଥିଲେ ନା ତାଙ୍କ ପୂର୍ବ ଶତ୍ରୁତା ଅଛି, ଏନେଇ କୌଣସି ସ୍ପଷ୍ଟ ହୋଇନି। କିନ୍ତୁ ବର୍ତ୍ତମାନ ତାଜା ସୂଚନା ଆସିଛି, ବର୍ତ୍ତମାନ ଘଟଣା ଯେ ବର୍ତ୍ତମାନ ତାଙ୍କୁ ପ୍ରାଥମିକ ହସ୍ପିଟାଲ ନେଇଛି ପୋଲିସ, ଏବଂ ନିଗ୍ର ଥାନା ପୋଲିସ ତଦନ୍ତ କରୁଛି। ଘଟଣାସ୍ଥଳରେ ପହଞ୍ଚି ଯେ ଯୁବକ ମାନେ କାହିଁକି ଆକ୍ରମଣ କଲେ, ଏବଂ ଯୁବକ ମାନେ ଧରିବା ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି। ସୂର୍ଯ୍ୟକାନ୍ତି ପଟ୍ଟନାୟକ ଯିଏ ରହିଛନ୍ତି, ସେ ତାଙ୍କୁ ମଧ୍ୟ ଯାହା ଯେ ତାଙ୍କୁ ଉଦ୍ଧାର କରିକି ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପହଞ୍ଚାଇଛନ୍ତି। ସେମାନେ ମଧ୍ୟ ତାଙ୍କୁ ପଚରାଉଚରା କରେ ଯେ ପୂର୍ବ ଶତ୍ରୁ ଆସିଲେ ନାହିଁ, କାରଣ ଏଇଭଳି ଘଟଣା ମଧ୍ୟ ଆଗକୁ ଘଟିଛି। କାରଣ ଏଇ ହଠାତ୍ ଏମାନଙ୍କୁ ଆକ୍ରମଣ କରିବାର ପଛରେ କଣ ରହସ୍ୟ ଅଛି, କଣ କାରଣ ଅଛି, ସେଥିପାଇଁ ମଧ୍ୟ ପୋଲିସ ତଦନ୍ତ କରୁଛି। ଏଭଳି ଭାବରେ ଦୁର୍ବୃତ୍ତ ମାନେ ଏମିତି ଲୁଟପାଟ କରିବା ପାଇଁ ମଧ୍ୟ ତାଙ୍କର ଯୋଜନା ଥାଏ, ତେଣୁକରି ଏମାନଙ୍କ ପଛରେ ଲୁଟପାଟର କିଛି କାରଣ ଥାଇପାରେ ବୋଲି ମଧ୍ୟ ଅନୁମାନ ସନ୍ଦେହ କରୁଛନ୍ତି ପୋଲିସ। ତେଣୁକରି ଏଇ ନେଇ ମଧ୍ୟ ତଦନ୍ତ ଚଳାଉଛନ୍ତି। ଯାହା ଆମେ ପଚାରୁଥିଲୁ ଏବଂ ତାଙ୍କ ମଧ୍ୟ ତଦନ୍ତ କରୁଥିଲୁ, ଏବଂ ଫୋନ୍ରେ ମଧ୍ୟ ତାଙ୍କୁ ପଚରାଚରା କରିଥିଲୁ ଯେ ତାଙ୍କର ପ୍ରକୃତ ଘଟଣା କଣ ଥିଲା। ତେଣୁକରି ସେ ସୂର୍ଯ୍ୟକାନ୍ତି ପଟ୍ଟନାୟକ ଯାହା କହିବାର ସୂଚନା ଥିଲା ଯେ ତାଙ୍କୁ ସେ ଯେତେବେଳେ ପାର୍କ କରିଥିଲେ ଗ୍ୟାରେଜ ଛକ ପାଖରେ, ସାନ୍ଦ୍ରାପୁରର ଗ୍ୟାରେଜ ଛକ ପାଖରେ, ସେଥିରେ ସେମାନେ ପାର୍କ କଲା ପରେ ହଠାତ୍ ଦୁଇରୁ ଚାରି ଜଣ ଯୁବକ ଆସିଲେ, ଏବଂ ସେ ଯୁବକ ଅତର୍କିତ ଆକ୍ରମଣ କରିଥିଲେ, ଲୁହା ରଡ୍ରେ ତାଙ୍କୁ ଆକ୍ରମଣ କଲେ, ଏବଂ ତାଙ୍କୁ ଆକ୍ରମଣ କରିବାରେ ସେମାନେ ଅସ୍ୱାଭାବିକ ଭାଷାରେ ଗାଳି କୋଳ କରିଥିଲେ। କିନ୍ତୁ କୌଣସି ପ୍ରକାର ଜଣାପଡ଼ୁନି ସେମାନେ କାହିଁକି ତାଙ୍କୁ ଆକ୍ରମଣ କରିଛନ୍ତି, ଏବଂ ଏ ନେଇ ବର୍ତ୍ତମାନ ସେମାନେ ସେ ବି ମଧ୍ୟ ନିଜେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଯେ କାହିଁକି ତାଙ୍କୁ ଆକ୍ରମଣ କରାଗଲା। ଏ ନେଇ ମଧ୍ୟ ତାଙ୍କୁ ଲିଙ୍ଗରାଜ ଥାନା ପୋଲିସ ତାଙ୍କୁ ତଦନ୍ତ ରଖିଲେ। ନିଶ୍ଚୟ ପ୍ରିୟ, କୁହାଯାଉ ଯେ ଦୁଇ ଗୋଷ୍ଠୀ ମଧ୍ୟରେ ଏମାନଙ୍କ ପଟରୁ ସୂର୍ଯ୍ୟକାନ୍ତ ପଟ୍ଟନାୟକ ଯିଏ ଅଛନ୍ତି, ତାଙ୍କ ପଟରୁ କିଛି ଲୋକ ବିପକ୍ଷ ପଟକୁ ଆକ୍ରମଣ କରିଥିଲେ କି? ନିଶ୍ଚୟ, ଦେଖନ୍ତୁ, ଏମାନେ ଯେତେବେଳେ ତାଙ୍କୁ ଆକ୍ରମଣ କରିବା ପାଇଁ ଆସିଲେ, ଏମାନେ ତାଙ୍କୁ ପ୍ରତିରୋଧ କଲେ, ତାଙ୍କୁ ଯେତେ ପ୍ରତିରୋଧ କଲେ, ତାଙ୍କୁ ଏମାନେ କାହିଁକି ଆକ୍ରମଣ କରିବାକୁ ଚାହୁଁଛନ୍ତି, ଏବଂ ଚାରି ଜଣ ଯୁବକ ଯେତେବେଳେ ଆସିକି ତାଙ୍କୁ ଅତର୍କିତ ଆକ୍ରମଣ କରିବାକୁ ଆସିଲେ, ସେମାନେ ନିଶ୍ଚୟ ତାଙ୍କୁ ତାଙ୍କର ସୁରକ୍ଷା ମଧ୍ୟ ଚାହୁଁଥିଲେ, ସେଥିପାଇଁ ସେ ଦୌଡ଼ିକି ପଳାଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ପାଖ ପାଖରେ ଲୋକମାନେ ଯୋଉ ରହିଥିଲେ, ସେ ଲୋକମାନେ ମଧ୍ୟ ତାଙ୍କୁ ପଚରା ଉଚରା କଲେ କାହିଁକି ତାକୁ ଆକ୍ରମଣ କରୁଛନ୍ତି। ତିନି ଚାରି ବ୍ୟାଙ୍କ ମଧ୍ୟ ଫୋନ୍ କରିଥିଲେ, ତିନି ଚାରି ହଠାତ୍ ମଧ୍ୟ ପହଞ୍ଚିଥିଲା, ଏବଂ ଘଟଣାସ୍ଥଳ ପହଞ୍ଚିଲା ପରେ ମଧ୍ୟ ବହୁତ ବହୁତ ଧନ୍ୟବାଦ ପ୍ରିୟ ରଞ୍ଜନ ଆପଣ ସବୁ ସୂଚନା ପାଇଥିଲେ। ପ୍ରିୟ ରଞ୍ଜନ ଯେ ଆମକୁ ସୂଚନା ଦେଉଥିଲେ ଯେ ଏଭଳି ଏକ ଆକ୍ରମଣ ହୋଇଛି, ଏବଂ ଆହତ ଯେଉଁମାନେ ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି।